গুড মৰ্ণিং ওড়িশা আজি জুলাই ন তাৰিখ শনিবাৰ তিৰিছটি গুৰুত্বপূৰ্ণ নিউজ উপে আচন্তু নজৰ পকাই আপোনালোক ভালপায় স্বৰূপ গোটেই গোটেই লাইক নিশ্চিতভাৱে ৰখিদেবে নম্বৰ ৱানলোকেৰে জাপানৰ পূৰ্বত প্ৰধানমন্ত্ৰী জাপানৰ পূৰ্বত প্ৰধানমন্ত্ৰী চিঞ্জো আবে শুক্ৰবাৰৰলোক ঘটিছে নাৰা চহৰৰে জনে ব্যক্তি তৰক দুইটি গুৰি চলাইছিল আক্ৰমণ গুৰুতৰ অৱস্থাৰে তাতেখান ভৰ্তি কৰা কিন্তু তুমি বঞ্চাই সম্ভৱপৰ হৈ পাৰিলা নাই শেষৰ চিকিৎসাধীন অৱস্থাৰে তাৰপিছত ମୃତ୍ୟୁ ଘଟିଛି ଯେତେବେଳେ ସତଷଠି ବର୍ଷୀୟ ସିଞ୍ଜୋ ଆବେଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା ସେତେବେଳେ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରୁଥିଲେ ସୂଚନା ମୁତାବକ ଗୁଳିମାଡ଼ ପରେ ତାଙ୍କୁ ହୃଦ୍ଘାତ ହୋଇଥିଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି ଏହି ଆକ୍ରମଣ ପରେ ଘଟଣାସ୍ଥଳରୁ ପୁଲିସ୍ ଅଭିଯୁକ୍ତଙ୍କୁ ଗିରଫ କରିଛି ଅଭିଯୁକ୍ତ ଜଣକ ଏକଚାଳିଶ ବର୍ଷୀୟ ୟମାଗାମୀ ତେ ସୁୟା ବୋଲି ଜଣାପଡ଼ିଛି নম্বৰ টু বিশ্ব জে মাহান নেতা হৰাইলা কহিলে প্ৰধানমন্ত্ৰী মোদী জাপানৰ পূৰ্বত প্ৰধানমন্ত্ৰী চিঞ্জো আবে শুক্ৰবাৰ পৰলোক ঘটিছে তয়োগেৰে প্ৰধানমন্ত্ৰী নৰেন্দ্ৰ মোদী মিডিয়া হৈ টুইট কৰিছিলজো আবে মোৰ জনে প্ৰিয় বন্ধু ঠে ত দেহান্ত মতে আশ্চৰ্য কৰিছে এতিচ মোদী দুখ প্ৰকাশ কৰি বিশ্ব জে মাহান নেতা হৰাইলা বুলি কৈছিল এপৰ কি আবে নিজ জীৱনক জাপান আৰু বিশ্ববাসী উন্নতিপাই উৎসৰ্গীকৃত কৰিলে বুলি মোদী টুইট্ৰে উল্লেখ কৰিছিল ଛନ୍ତି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଆବେଙ୍କ ବିଶ୍ୱ ଅର୍ଥନୀତି ଉପରେ ପ୍ରଘାଢ ଜ୍ଞାନ ଓ ତାଙ୍କର ତୀକ୍ଷ୍ଣ ଦୂରଦୃଷ୍ଟି ରହିଥିଲା ଜାପାନ ଗସ୍ତ ଅବସରରେ ସିଞ୍ଜୋ ଆବେଙ୍କୁ ଅନେକ ଥର ଭେଟିବାର ସୁଯୋଗ ପାଇଛି ସେ ସବୁବେଳେ ମଜାଳିଆ କଥା କହୁଥିଲେ ମୁଁ ଜାଣିନଥିଲି ଯେ ଏହା ଆମର ଶେଷ ସାକ୍ଷାତକାର ହେବ ତାଙ୍କ ପରିବାର ଏବଂ ଜାପାନବାସୀଙ୍କୁ ହୃଦୟରୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ନମ୍ବର ଥ୍ରୀ ସିଞ୍ଜୋ ଆବେଙ୍କ ବିୟୋଗରେ ଏକଦିନିଆ ରାଷ୍ଟ୍ରୀୟ ଶୋକ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶୁକ୍ରବାର ନାରା ସହରରେ ଏକ ନିର୍ବାଚନୀ ପ୍ରଚାର ସଭାରେ ଉଦ୍ବୋଧନ ଦେଉଥିବା ବେଳେ ଗୁଳି କରାଯାଇଥିଲା ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଆବେଙ୍କ ବିୟୋଗରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ସମେତ ଭାରତର ଅନ୍ୟ ବରିଷ୍ଠ ନେତୃବୃନ୍ଦ ଶୋକ ପ୍ରକାଶ କରିଛନ୍ତି ଅନ୍ୟପଟେ ଆବେଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ ଜୁଲାଇ ନଅରେ ଜାତୀୟ ଶୋକ ଦିବସ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଘୋଷଣା କରିଛନ୍ତି ନମ୍ବର ଫୋର୍ ନବୀନଙ୍କୁ ଭାଇ କହିଲେ ଦ୍ରୌପଦୀ ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ মুৰ্মু শুক্ৰবাৰ সে দিল্লীৰু এক স্বতন্ত্ৰ বিমান যোগে ভূৱনেশ্বৰ আছিলে এঠাই পহা সিদ্ধা অতিথি ভৱন যায় পুনি বিধানসভা আছিলে এই সময়তে মুখ্যমন্ত্ৰী নবীন পট্টনা পাছোটি মুখ্যমন্ত্ৰী অধ্যক্ষতাৰে বিধানসভাৰ সন্মিলনী কক্ষেৰে বিজেপি এমপি বিধায়ক গুৰুত্বপূৰ্ণ আলোচনা হৈছিল এই বৈঠকে মুখ্যমন্ত্ৰীক ভাইকৈ সম্বোধন কৰি দ্ৰৌপদী সিখ্যমন্ত্ৰী হাতৰে মই ৰাক্ষী বান্ধি ঠি বিদেশে থাই ମୋ ସହ କଥା ହୋଇଥିଲେ ମୁଁ ଗାଁର ଝିଅ ମନ୍ତ୍ରୀ ଥିବାବେଳେ ବହୁ କାମ କରିଛି ଆହୁରି କାମ ବାକି ଅଛି ଆପଣଙ୍କ ସହଯୋଗ ଦରକାର ଆମ ଗାଁର ଅବସ୍ଥା ସୁଧୁରିବା ସହ ଓଡ଼ିଶା ସୁନ୍ଦର ଭାବରେ ବଢ଼ିବ ବୋଲି ସେ କହିଥିଲେ ନମ୍ବର ଫାଇଭ୍ କେସିସି ଥିବା ଚାଷୀଙ୍କୁ ବ୍ୟାଙ୍କରୁ ମିଳିବ ବଡ଼ ଫାଇଦା ଅର୍ଥମନ୍ତ୍ରୀଙ୍କ ଘୋଷଣା ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି ଗାଁରେ ରହୁଥିବା ଲୋକଙ୍କ आय बढाइ किसान क्रेडिट कार्ड केसिसी धारक महज ऋण पब्लिक सेक्टर ब्याङ्क गुड अर्थमन्त्री सीतारमण नम्बर सिक्स युजिसि एनइट बइस स्थगित विषय स्थगित ग्रान्ट कमिसन युजिसी जातीय एक्जाम दुई हजार बइस तेह्र दुई विषय पा यूजीसी नेट परीक्षा स्थगित हुन्छ आज तेलेगु मराठी दुई विषय परीक्षा धार्जिला दुई विषय

ବତିଶ କର୍ପୋରେଟର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ସମର୍ଥନ କରିଛନ୍ତି ଏହା ପୂର୍ବରୁ ଥାନେ ମୁନିସିପାଲିଟି କର୍ପୋରେସନର ସତଷଠିଟି ଶିବସେନା କର୍ପୋରେଟରଙ୍କ ମଧ୍ୟରୁ ଛଅଷଠି ଏକନାଥ ସିନ୍ଧେଙ୍କ ଦଳରେ ଯୋଗ ଦେଇଥିଲେ ଶୁକ୍ରବାର ନଭି ମୁମ୍ବାଇରେ ଶିବସେନାର ବତିଶ କର୍ପୋରେଟର ଏକନାଥ ସିନ୍ଧେଙ୍କୁ ଭେଟି ତାଙ୍କୁ ସମର୍ଥନ ଜଣାଇଛନ୍ତି କର୍ପୋରେଟରମାନେ କହିଛନ୍ତି ଆମେ ଏକନାଥ ସିନ୍ଧେଙ୍କ ସହ ରହିବୁ ନମ୍ବର ଏଇଟ୍ ରାଜ୍ୟସଭା ଏମ୍ପି ଭାବେ ଶପଥ ନେଲେ ମାନସ ସୁଲତା ରାଜ୍ୟସଭା ଏମ୍ପି ଭାବେ ଶୁକ୍ରବାର ଶପଥ ନେଇଛନ୍ତି ମାନସ কংগৰাজ আৰু সুলতা দেও নৱ নিৰ্চিত এমপি পদপনীয়তাৰ শপত নেকি নিজ নিজ পৰিবাৰ সৈতে দুই এমপি শপত গ্ৰহণ উৎসৱেৰে সামিল হৈছিল পৰৱৰ্তী সময়ত ৰাজ্যসভা এমপি ভাৱে শপত নেবে স্মিত পাত্ৰ মানস ৰাজ্য চৰকাৰ গণমাধ্যম পৰামৰ্শদা ভাৱে কাৰ্য কৰু নম্বৰ নাইন ওড়া সমেত এঘাৰ ৰাজ্যৰে প্ৰবল বৰ্চা আশংকা সতৰ্কতা জাৰি কল পাণিপাগ বিভাগ আচল পাঁচ দিন পৰ্যন্ত দেশৰ এঘাৰ টি ৰাজ্যৰে প্ৰবল বৰ্ছাৰ সম্ভাৱনা ৰছে এই ৰাজ্য মানে হলেশা হিমাচল ଚଳପ୍ରଦେଶ ଉତ୍ତରାଖଣ୍ଡ ଛତିଶଗଡ଼ ମଧ୍ୟପ୍ରଦେଶ ମହାରାଷ୍ଟ୍ର ଗୁଜୁରାଟ କେରଳ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଓ କର୍ଣ୍ଣାଟକ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏହାର ପ୍ରଭାବରୁ ଆସନ୍ତା ବାରରୁ ତେଇଶ ବେଳକୁ ଦକ୍ଷିଣ ଓଡ଼ିଶା ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଝାଡ଼ଖଣ୍ଡ ଉପରେ ସୃଷ୍ଟ ସାଇକ୍ଲୋନିକ୍ ସର୍କୁଲେସନ୍ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ଏହାର ପ୍ରଭାବରେ ପୂର୍ବ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି କମିବ ଖାଇବା ତେଲ ଦର ଖାଇବା ତେଲ ଦର ଲିଟର ପିଛା ପନ୍ଦର ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ ଏହି ଦର ହ୍ରାସ ପାଇଁ କେନ୍ଦ୍ର ସରକାର ଖାଇବା ତେଲ ଉତ୍ପାଦନକାରୀ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି ଗତ ଛଅ ତାରିଖରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଏକ ବୈଠକରେ ଦେଶରେ ଖାଇବା ତେଲ ଦରର ସମୀକ୍ଷା କରାଯାଇଥିଲା ଏହି ବୈଠକରେ ମନ୍ତ୍ରଣାଳୟ ପକ୍ଷରୁ ଖାଇବା ତେଲ ଲିଟର ପିଛା ପନ୍ଦର ଟଙ୍କା କମାଇବାକୁ ସଂଘକୁ ନିର୍ଦ୍ଦେଶ ଦିଆଯାଇଥିଲା ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ତୁରନ୍ତ ତାହାର ସୁଫଳ ସାଧାରଣ ଖାଉଟିଙ୍କୁ ପ୍ରଦାନ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି ନମ୍ବର ଇଲେଭେନ ପାଞ୍ଚ ବର୍ଷରେ ଏଲପିଜି ଦୁଇ ଗୁଣା ମହଙ୍ଗା ଦେଶରେ ଗତ ପାଞ୍ଚ ବର୍ଷ ମଧ୍ୟରେ ଏଲପିଜି ଦାମ୍ ପ୍ରାୟ ଦୁଇ ଗୁଣା ମହଙ୍ଗା ହୋଇଛି ଦୁଇ ହଜାର ସତର ଜୁଲାଇ ଛଅରେ ଦେଶରେ ଚଉଦ ଦଶମିକ ଦୁଇ କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପାଞ୍ଚଶହ ଚଉଷଠି ଟଙ୍କା ରହିଥିଲା କିନ୍ତୁ ଏଥିରେ ପଚାଶ ଟଙ୍କା ବୃଦ୍ଧି କରାଯାଇଛି ଫଳରେ ଦିଲ୍ଲୀରେ ଏଲପିଜି ସିଲିଣ୍ଡ

নম্বৰ থাৰ্টি অমৰনাথ গুমফা নিকটে বা ফটা বৰ্ষা চালিগলা দহ জীৱন জম্মু কাশ্মীৰৰ অমৰনাথ গুমফা নিকটে বা ফটা বৰ্ষা যোগু দশ জৰ মৃত্যু হৈ সূচনা মিলিছে ভক্ত দৰ্শন কৰিবক আবাৰ এইবুলি দুৰ্ঘটনা ঘটিছে সময় সন্ধিয়া চাৰে পাঁচটা সময়ত গুমফা নিকটে বা ফাটিব প্ৰবল বৰ্ষা হৈছিল বৰ্তমান উক্ত অঞ্চলত বৰ্ষা বন্দ হৈ যায় বেলেগ ইণ্ডো তিবেতিয়ান বৰ্ডৰ পুলিচ এন ডি এফ এছ ডুস্থ পি উদ্ধাৰ কাৰ্য

केन्द्र सडक परिवहन राजमर्ग मन्त्री नीतिन गडकरी कि आसु वर्ष र देश पेट्रोल शेष हुन्छ प्रदूषण ए, ए भविष्य इलेक्ट्रिक गाडी र व्यवहार सह जोडाइ देखा प्रकाश दे सरकार बारम्बार इलेक्ट्रिक गाडीको प्रमोट गर्ु महाराष्ट्र र अकेला डक्टर पञ्चबार राव देशमुख कृषि विद्यालय र दीक्षान्त समारोहे जी नीतिन गडकरी अवसरले विश्वविद्यालय तरफरू डक्टर अफ উপ ইয়াৰমি ৰ মুত ভাৰতীয় পোজিচন খুব নিকটি যায় ভাৰত আপত্তি প্ৰকাশ কৰিছে এই মামলা পূৰ্ব লদাখে তিন অফ কণ্ট্ৰোল এল এটা সূচনা অনুসৰি এই ঘটনা জুন শেষ সপ্তাহী বিমান ভাৰতীয় পোজিচন পাখু আছিল ଭାରତୀୟ ଏୟାର ଫୋର୍ସ ମଧ୍ୟ ସତର୍କ ହୋଇଯାଇଥିଲା ତୁରନ୍ତ ଆକ୍ସନରେ ଆସିଥିଲା ଭାରତୀୟ ଏୟାର ଫୋର୍ସ ଚୀନ୍ ଏୟାରକ୍ରାଫ୍ଟକୁ ଭାରତ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିଲା ଏହା ଦ୍ଵାରା କୌଣସି ଏକ ବଡ଼ ଧରଣର ଅଘଟଣକୁ ରୋକି ହୋଇଥିଲା ନମ୍ବର ସେଭେଣ୍ଟିନ୍ ମୁଖ୍ୟମନ୍ତ୍ରୀ ଜଗନ୍ମୋହନ ରେଡ୍ଡିଙ୍କ ମା ବିଜୟମ୍ମା ଛାଡ଼ିଲେ ୱାଇଏସ୍ଆର୍ କଂଗ୍ରେସ ତେଲେଙ୍ଗାନାରେ ଝିଅ ଶର୍ମିଲାଙ୍କ ଦଳରେ ସାମିଲ ହେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ୍ମୋହନ ରେଡ୍ଡିଙ୍କ ମା ୱାଇଏସ୍ ବିଜୟମ୍ମା ଶୁକ୍ରବାର ୱାଇଏସ୍ଆର୍ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପଡ଼ୋଶୀ ରାଜ୍ୟରେ ତାଙ୍କ ଝିଅ ଶର୍ମିଲା ଗଠନ କରିଥିବା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିରେ ଯୋଗଦେବେ ଶର୍ମିଲା ଏବେ ଏକା ନିଜ ଦଳ ସମ୍ଭାଳୁଛନ୍ତି ଦଳ ଛାଡ଼ିବା ନେଇ ଘୋଷଣା କଲାବେଳେ ବିଜୟାମା କହିଛନ୍ତି ମୁଁ ସବୁବେଳେ ଜଗନ୍ମୋହନ ରେଡ୍ଡିଙ୍କ ସମ୍ପର୍କରେ ରହିବି ଜଣେ ମା ଭାବରେ ସର୍ବଦା ଜଗନ୍ଙ୍କ ପାଖରେ ରହିବି ସେ କହିଛନ୍ତି ଶର୍ମିଲା ନିଜ ବାପାଙ୍କ ନିର୍ଦ୍ଦେଶକୁ ଆଗକୁ ବଢ଼ାଇବା ପାଇଁ তেলেংগানাৰে এক ল'াই কৰো তথন কৰাৰ আৱশ্যকতা ৰছে নম্বৰ এইটিন্ন গোটেই বীমা পলিচিৰে কভৰ হ'ব একাধিক গাড়ী কম প্ৰিমিম দিব পাৰিব যদি আপোনাৰ পাখেৰে একাধিক গাড়ী অঁ তাৰ আপোনাৰ ভাল খবৰ এবাৰ আপোনাক নিজ প্ৰত্যাড়ীপাই অলগা অলগা মোটৰ ইনচুৰান্স পলিচি নেবাৰ আৱশ্যকতা নাই আপোনাৰ গোটেই বীমা পলিচি নিজ সমস্ত গাড়ীক বীমা কভৰ কৰি পাৰিব মোটৰ ফ্লোটৰ ইনচুৰান্স পলিচি জৰিয়তে সম্ভৱ জাতীয় বীমা নিামক ବିକାଶ ପ୍ରାଧିକରଣ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ମୋଟର ଫ୍ଲୋଟର ଇନ୍ସୁରାନ୍ସ ପଲିସି ଲଞ୍ଚ କରିବା ପାଇଁ ଅନୁମତି ଦେଇ ଦେଇଛି ଏହି ସମ୍ବନ୍ଧରେ ଇର୍ଡା ନୋଟିଫିକେସନ୍ ମଧ୍ୟ ଜାରି କରିଦେଇଛି ନମ୍ବର ନାଇଣ୍ଟିନ୍ ଇଡି ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେଲା ଭିବ এনফোর্সমেট ডাইরেক্টোরেট ইডি বিরোধে দিল্লি হাইকোর্ট দ্বারস্থ হয়েছে চীন মোবাইল কোম্পানি ভিভো ইডি পক্ষ ব্যাঙ্ক খাতা অচল করা বিরোধে দিল্লি হাইকোর্টের অভিযোগ করেছে ভিভো ভিভো পক্ষ মামলা লড়ুতে ওকিল সিদ্ধার্থ লুথ্রা কোর্টক জনাইছেন যে ভারতের ভিভোর ন হাজার কর্মচারী অনেক কোম্পানি বকয়া দেয় ব্যাঙ্ক খাতে অচল হয়ে কোম্পানি নিজ কর্মচারী দরমা দিয়ে পাবনা না সহ নিজের অন্যান্য সরকারি ও বৈধানিক দেয় দাখল করে পাই ଇଡିର ଏହି କାର୍ଯ୍ୟାନୁଷ୍ଠାନ ଏକ

ଭାରତୀୟ ଗଣତନ୍ତ୍ରର भविष्यत निर्णय नम्बर ट्वेन्टी दुर्नीति अभियोगले बुलेट ट्रेन प्रकल्प र मुख्य बहिष्कृत सरकारको सम्मानजनक बुलेट ट्रेन प्रकल्प दायित्व र परिचाल निर्देशक सतीश अग्निहोत्री हु। दुर्न अभियोग बहिष्कार भाई भाई गरिन्छ गुरुबार दिन वरिष्ठ सरकारी अधिकारिने स्थान न्यासनाल हपिड रेल्ल रेल कर्पोरेसन लिमिटेड प्रकल्पर निर्देशक राजेन्द्र प्रशान्तसपै उक्त दायित्व हस्तान्तर कथाम्बर ଟୁ ସିନ୍ଧେଙ୍କ ବଡ଼ ନିଷ୍ପତ୍ତି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀଙ୍କ ଲାଗି ରହିବନି ପ୍ରୋଟୋକଲ୍ ବ୍ୟବସ୍ଥା ଖାଲି କରାଯିବନି ରାସ୍ତା ମହାରାଷ୍ଟ୍ରରେ ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଧେ ନିକଟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ ଗଢାଯାଇନି ତେବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ଆରମ୍ଭ କରିଦେଲେଣି ଏହି କ୍ରମରେ ସିନ୍ଧେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ବଡ଼ ନିଷ୍ପତ୍ତି ନେଇଛନ୍ତି ଏଥିରେ ପ୍ରଚଳିତ ପ୍ରୋଟୋକଲ ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି ଏଣୁ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନକୁ ଗଲେ ତାଙ୍କ ଲାଗି ଆଉ ସ୍ପେଶାଲ ପ୍ରୋଟୋକଲ୍ ଲାଗୁ ହେବ ନାହିଁ ସିନ୍ଧେ ଏଥିଲାଗି ମହାରାଷ୍ଟ୍ର ଡିଜିପି ରଜନୀଶ ସେଠ ଓ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଏ ବାବଦରେ ସିନ୍ଧେ ଜରୁରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ନମ୍ବର ଟ୍ୱେଣ୍ଟି ଥ୍ରୀ ଦୁନିଆରେ ମଙ୍କିଫକ୍ସ ମାମଲାରେ ସତସ୍ତରି ଚେତାବନୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିଫକ୍ସର ଚିହ୍ନଟ ସଂଖ୍ୟାରେ ସପ୍ତାହରେ ସତସ୍ତରୀ ପ୍ରତିଶତ ବୃଦ୍ଧି ଘଟିଥିବା କହିଛି ଏହା ସହ ଏହି ସଂଖ୍ୟା ଏବେ ସାରା ଦୁନିଆରେ ଛଅ ହଜାରରୁ ଅଧିକ ହୋଇଛି ଅନ୍ୟପଟେ ଆଫ୍ରିକାରେ ଅନେକ ସଂସ୍ଥାରେ ଦୁଇ ଜଣଙ୍କ ଏହି ଭାଇରସରେ ମୃତ୍ୟୁ ହୋଇଛି ମଙ୍କିଫକ୍ସର ଅଧିକାଂଶ ଏବଂ ଆଫ୍ରିକାରେ ଚିହ୍ନଟ ହୋଇଛି ଜାତିସଂଘର ଏଜେନ୍ସି ରହସ୍ୟମୟ ରୋଗରେ ଚିହ୍ନଟ ହେଉଛି ଯେଉଁମାନେ କେବଳ ପୁରୁଷଙ୍କ ସହ ଜନସମ୍ପର୍କ ସ୍ଥାପନ କରିଥିଲେ ନମ୍ବର ଟ୍ୱେଣ୍ଟି ଫୋର୍ ଟ୍ରେନରେ ଚା କଫି ଉପରେ କମିପାରେ ସର୍ଭିସ ଚାର୍ଜ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ସର୍ବଦା ଗୋଟିଏ ଅଭିଯୋଗ ଥାଏ ଯେ ଟ୍ରେନ୍ ଷ୍ଟେସନ କିମ୍ବା ଟ୍ରେନରେ চাং কফিৰ দাম বহুত অধিক ৰ ৰেলৱে বোৰ্ডৰ জনে অধিকাৰী যে প্ৰিমিয় ট্ৰেন ৰাজধানী শতাব্দী তুৰন্ত গতিমান বন্দে ভাৰত আদিৰে টিকেট বুকিং সময়ত কেটৰিং চৰ্ভিস ব কিন্তু যদি যাত্ৰা মাজেৰে আপোনাৰ ব্ৰেকফাষ্ট লঞ্চ অৰ্ডৰ কৰ পচাশ টকা সৰ্ভিস চাৰ্জ দাব পাৰিব যা খাই মূল্য ঠাৰু অলগা হ'ব এই বিষয়ে ৰেলবাই যুক্তি কয় যে টিকেট বুকিং পূৰ্বৰ কেশ কণ্ট্ৰাকৰ জানে যাত্ৰা সময়তে কেতিয়ক যাত্ৰীক খাদ্য দিব পাৰিব কিন্তু যেতিয়া যাত্ৰা মাজেৰে অৰ্ডাৰ গ্ৰহণ কৰাী ষ্টেচন ৰে হোটেল খাদ্য অৰ্ডাৰ কৰিব পাৰে ট্ৰেন ৰে অগ্ৰিম বুকিং ব্যতীত কণ্ট্ৰা খাদ্য বহন নকৰিবা কাৰণ ক্ষতি চেণ্ঠাৰ চাৰ্জৰ ব্যৱস্থা ৰম্বৰ টুৱেণ্টি কেন্দ্ৰ চৰকাৰ কৰোজনা বঢ়ি পাৰে অৱসৰ বয়স সীমা আৰম্ভ হ'ব ইউনিভৰ্চা পেনচন সিষ্টম চৰকাৰী কৰ্মচাৰী ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିପାରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ଵାରା ଏକ ପରାମର୍ଶ ଦିଆଯାଇଛି ଯେଉଁଥିରେ କୁହାଯାଇଛି ଯେ ଦେଶରେ କାମ କରିବା ପାଇଁ ଲୋକଙ୍କ ବୟସ ସୀମା ବୃଦ୍ଧି କରାଯିବା ଉଚିତ এ সৈতে প্ৰধানমন্ত্ৰী অৰ্থনৈতিক পৰামৰ্শদা কমিটি যে দেশৰ অৱসৰ বয়স বঢ়া সৈতে ইউনিভৰ্চা পেনচন চিষ্টমাৰ উচিত এতিপ কমিটি প্ৰস্তাৱ পঠাইছে ৰিপোৰ্ট অনুযায়ী এই পৰামৰ্শ অনুযায়ী কৰ্মচাৰী মানুহ প্ৰত্যাচৰ অতি কম ৰে দুই হাজাৰ টকা পেনশন দিয়া যোৱা উচিত নম্বৰ টুৱেণ্টি ৰাস্তাৰে খাল বন্দ কৰিহে নাই কিন্তু দুৰ্ঘটনাৰে মৃত্যু হ'ব নে বুলি সুনিশ্চিত কৰিলে হাইকোৰ্ট ৰাস্তাৰে গাঢ় বা খাল মৰমতি নকৰিব থানে নগৰ নিগম মহষ্ট্ৰৰ চহৰা কটাক্ষ কৰি বম্বে হাইকোৰ্ট মহাৰাষ্ট্ৰৰ থানেৰে মঙলবাৰ দিন মোহনীশ নামক জনে যুৱক জীৱন ৰাস্তাৰে খাল যোগে দৰ্শাই কোৰ্টি লোকে মানে মৰু কাৰ্যানুষ্ঠান গ্ৰহণ কৰাৰ দায়িত্ব থানে মুনিপালপৰেচন উপেৰে ৰছে গুৰুবাৰ দিন শুনা সময়ত বেঞ্চাৰে খালগুড়িক আমি বন্দ কৰি পাৰিব নাই কিন্তু দুৰ্ঘটনাৰে কাহাৰ যেমি মৃত্যু নহয় তাহিশ্চিত কৰিব পাৰিব গোটে থানে মুনিপাল কৰ্পোৰেশনকু প্ৰশ্ন কৰি লোকে মানে মৰু কাৰ্যানুষ্ঠান গ্ৰহণ কৰা নিগমৰ দায়িত্ব নম্বৰ টুৱেণ্টিভেন ৱেষ্ট ইণ্ডিজ বিপক্ষে খেলিপাৰ বিৰাট আৰু ৰোহিত দিনিকিয়াৰু পঢ়িব বাদ ইংল্যান্ড পরে ওয়েস ইন্ডিজ গস্তরে যাব টিম ইন্ডিয়া ওয়েস্ট বিপক্ষে ভারত দিনিকিয়া এবং টি টোয়েন্টি সিজ খেলব তবে গত পূর্ব বিসি দিনিকিয়া দল ঘোষণা করেসারিছে কিন্তু টি টোয়েন্টি দল ঘোষণা করা এবে বাকি রয়েছে ভারতর ওয়েস্ট ইন্ডিজ গস্তরে প্রথমে দিনিকিয়া সিরিজ খেল টিম ইন্ডিয়া এপিসিআই ঘোষণা করে দলের ভারতর স্টার ব্যাটসম্যান শিখর ধাওয়ান নেতৃত্ব দিয়ে যাইছে সেইপর সর্বশ্রেষ্ঠ অলরাউন্ডর রবীন্দ্র জাডেজা উপ অধিনায়ক পদ তবে এই সিজ্রে টিম ইন্ডিয়ার নিয়মিত अधिनायक रोहित शर्माको समेत विराट कोहली केएल राहुल रसभ पन्त जसप्रीत बुमरा भन्द सिनयर खेलाडीको विश्राम दिन्छ तेह्र यहाँ प्रशंसक एबे सेमाननको पर एउटा एको खुसी खबर ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜରେ ରୋହିତ କୋହଲି ଏବଂ ଅନ୍ୟାନ୍ୟ ଖେଳାଳିଙ୍କୁ କମ୍ବ୍ୟାକ୍ କରାଯାଇପାରେ ବୋଲି ଆଶା କରାଯାଉଛି ନମ୍ବର ଟ୍ୱେଣ୍ଟି ଏଇଟ୍ ସ୍ମିଥ୍ ଲାବୁସେନ୍ଙ୍କ ଶତକ ଅଷ୍ଟ୍ରେଲିଆ ଦୁଇଶହ ଅଠାନବେରେ ପାଞ୍ଚ ଗାଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଶତକ ହାସଲ କରିଛନ୍ତି ଷ୍ଟିଭେନ୍ ସ୍ମିଥ ଏବଂ ମାନ୍ସ ଲାବୁସେନ୍ ଦୁଇ ବ୍ୟାଟ୍ସମ୍ୟାନ୍ଙ୍କ ଶତକ ସହାୟତାରେ ଅଷ୍ଟ୍ରେଲିଆ ପ୍ରଥମ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା পাঁচ ৱিকেট হৰাই দূশ অথানবে ৰ খেল শেষ হোৱা বেলেগ পূৰ্বত অধিনাক ষ্টিভ স্মিথ শয়ে নন কৰি অপৰাজিত ৰখি এপৰকি দীৰ্ঘদিন স্মিথ শতক হাসল কৰি শেষ থৰপ স্মিথ দুহাৰ একৈশ জানুৱাৰীৰে ভাৰত বিৰোধী শতক হাসল কৰি শ্ৰীলংকা পক্ষুৰু ডেবু কৰিভাত জয়সূৰীয়া সফল বোলৰ ভাৱে নব্বে ৰন ব্যয় কৰি তিনি ৱিকেট অকতিয়াৰ কৰিছিল ନମ୍ବର ଟ୍ୱେଣ୍ଟି ନାଇନ୍ ଦେଶରେ ଚବିଶ ଘଣ୍ଟାରେ ବାହାରିଲେ ଅଠର ହଜାର ଆଠଶହ ପନ୍ଦର ମହାମାରୀ ପଜିଟିଭ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଚବିଶ ଘଣ୍ଟାରେ ଅଠର ହଜାର ଆଠଶହ ପନ୍ଦର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବେ ସୁଦ୍ଧା ଦେଶରେ ପ୍ରାୟ ଚାରି କୋଟି ସଇଁତିରିଶ ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେହିପରି ଏକ ଲକ୍ଷ ବାଇଶ ହଜାର ତିନିଶହ ପଇଁତିରିଶ ସକ୍ରିୟ ମାମଲା ରହିଛି ଏବଂ ପ୍ରାୟ ଚାରି କୋଟି ଅଣତିରିଶ ଲକ୍ଷ ସଇଁତିରିଶ ହଜାର ଆଠଶହ ଛଅସ୍ତରି ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି ପାଞ୍ଚ ଲକ୍ଷ ପଚିଶ ହଜାର ତିନିଶହ ତେୟାଳିଶ ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି ନମ୍ବର ଘାଟି ରାଜ୍ୟରେ ଚାରିଶହ ସତୁରି ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ରାଜ୍ୟରେ ଶୁକ୍ରବାର ଦିନ ଚାରିଶହ ସତୁରି ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗୁରୁବାର ଚାରିଶହ ଅଠେଇଶ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ ଚବିଶ ଘଣ୍ଟା ମଧ୍ୟରେ ମାତ୍ର ଚାରିଶହ ସତୁରି ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ଦୁଇଶହ ଛଅସ୍ତରି ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଶହେ ଚଉରାନବେ ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି ଏଥିମଧ୍ୟରେ ଅଣଚାଶ ଜଣ ଅଠର ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି ଏ ନେଇ ରାଜ୍ୟ ସୂଚନା सूचना और लोकसंपर्क विभाग पक्ष तथ्य प्रदान करा कर देजे। बस आज ये रखा पुणी ने आसबी लेटेस्ट अपडेट से पर्यटन विदाय नौ जय हिंद जय भारत